हेलो फ्रेंड्स, वेलकम टू आवर यूट्यूब चैनल R19B। तो फ्रेंड्स, आशा करती आपण माने समस्ते भल रहिबे एवं आजकार ए इंटरेस्टिंग वीडियो को मु स्वागत करछि। तबे गाड़ी तो बहुत जोर चलती, एक्चुअली बहुत जोर शब्द होती। तबे मु आपण को गोटे बढ़िया जगह आज बुलाइ नेबा पई जाउछि। आज माने जो जगह को आम जाऊ मो सहित अच्छा आमर इंट्रोड्यूसिंग ओडिशार जी ऑनर जी दिगंबर सर अच्छा एवं जहाँ सहित आज कोलाब करने मैंने सुजोग मिलला मत बहुत भल लगुच सी भी चाहूल एवं मुझे तो शुणिली कि सार चाहते कि जी आम आनंदपुर बोली गोटे जगह अच्छी बुलाई तो मुझे तो जान ली तापर से विषय जानापी चेषा कली और बहुत किसी इंटरेस्टिंग जिनस जान ली। मैंने इंटरेस्टिंग जिनस कहले आमर जी केन्दूर प्रथम जी राजा थे ज्योति भंज बोलिकी से राजा समय सेठाकार मान से गाँव मान इतिहास जड़ित अच्छी सेठाकार जो पंचायतन शिव मंदिर रही किमर कपिलेश्वर मंदिर जो रही सरी पंचायतन जो शिव मंदिर नुह पंचायतन देवादेवी मंदिर और कपिलेश्वर शिव मंदिर एवं नुआ गोटे मंदिर मानने तला हूँ तेरे ये सब बहुत किसी इंटरेस्टिंग जिनस अच्छी मुपण को ये ब्लग्रे देखापी चेषा करी मैंने आमर इतिहास सहित जहाँ भी किसी जड़ित हो मो सहित जो सार अच्छा टी इंट्रोड्यूस करदे मो चैनल रे तापरे आम आग को ब्लग को कंटिन्यू करवा आम एबू कि समय पर आम तुरुंगा पहुँचबू तुरुंगा देखिए आम खिचिंग रास्त आम जीव ज्योतिपुर देखिए नंदपुर तेज सार को आम इंट्रोड्यूस करदे आम चैनल को सार कौन कहे किसी कहत मैंने मानते आजिकार जर्नी विषय आजिकार राइड टा बहुत सुंदर गोटे जगह को जाऊ आज आम जाऊ केन्दूर गोटे बहुत सुंदर जगह जोटा कि आमर केन्दूर प्रथम राजा ज्योतिभंज तर राज्य शासन काल से ही स्टार्ट करते आज आम जाइटी बुले आश्मी सहित आम जाऊ चल बहुत मजा हम बहुत सुंदर लगे इवनिंग भी एंजय करा कमी लगे चलो जीवा तेरे दर्शक बंधु मु सार सहित जाऊँ ब्लग्रे रुंतु और ब्लग को एंड सारे देखु आउ इंटरेस्टिंग सहित तो आम ब्लग को भी शेष करवा जय जगन्नाथ। हेलो फ्रेंड्स, वेलकम वन सेकेंड। तो फ्रेंड्स आप देखिपे आम वर्तमान जो आमर लोकेशन थिला नंदपुर रो पंचायतन मंदिर एक नंबर मंदिर ये दुई नंबर मंदिर एपटे अच्छी तीन नंबर चार नंबर मंदिर एवं एटा हूँ पाँच नंबर मंदिर एवं एपटे एक्चुअली नुआ मंदिर प्रतिष्ठा माने कारुकार्य चली यार किसी मानने जमापड़ी के कौन शेष हम बोधे कम किसी दिन चलता बंद हो जाता बोधे एवं एपटे देखा जाए तो आ सब दुर्भाग्यर विषय यह कि जे मैंने मनटा एक्चुअली भांगिगला जी इंटरेस्टिंग लगुला जी खुशी लगुला जगह विषय जानापी आसिकी मनटा भांगिगला कहले लोक मैंने एक्चुअली प्रॉपर यूटिलाइज करुंट जगटा को किंतु जी इतिहास सहित यह जड़ित इतिहास सहित यह जी परिचित से परिचिता कोचयटा को बजाय रखुना मानने जमीक देखूँ आम गोटे मुझे गोटे बही पढ़ी थी कि जोबले नंदपुर विषय जाना चाहिए एठार जो मैंने गोटे जो बड़ चतरी उपर जो आमर
ପୋଖରୀ ଯେଉଁ ଗୋଟେ ପୋଖରୀ ମାନେ ଛୋଟ ଯେଉଁ ପାଣି କୁଣ୍ଡ ଟାଇପ୍ର ଯେଉଁଟା ରହିଛି ସେ କୁଣ୍ଡରେ କେବେ ପାଣି ଶୁଖେ ନାହିଁ, ମାନେ ଏଇ ଯେଉଁ କୁଣ୍ଡ ଦେଖୁଛନ୍ତି ଏଇ କୁଣ୍ଡରେ କେବେ ପାଣି ଶୁଖେ ନାହିଁ, ଏବଂ ଏଇ କୁଣ୍ଡ ଖରା ହଉ ବର୍ଷା ହଉ ଶୀତ ହଉ ଯାହା କିଛି ହଉ, କିନ୍ତୁ ସେ ପାଣିକୁ କେତେ ମଇଳା କରିକି ରଖା ହେଇଛି, ମାନେ ସେଇଟା ଟିକେ ଦୁଃଖ ଲାଗୁଛି। ଏବଂ ଏପଟେ ଆମର ପଲିଥିନ ପଲିଥିନ ସବୁ ସେ ଧୂପ କାଠି ଜରି ଫରି କ'ଣ କ'ଣ ସବୁ ଚଉତି ଫଉତି ପକାଇକି ମାନେ ମଇଳା କରି ରଖିଦେଇଛନ୍ତି। ଆଉ ଧାନ ଗାଁ ଏରିଆ ତ ସାଧାରଣତଃ ତେଣୁ ଚାଷୀ ଭାଇମାନେ ଧାନ ଅମଳ କରିସାରିଲା ପରେ ତାକୁ ଆମର କ'ଣ କୁହନ୍ତି ଏଇଟା ପତଳି ବୋଲିକି କହନ୍ତି, ପତଳି ଦେଇକି ମାନେ ଚତୁରିଟାକୁ ପ୍ରପର ମାନେ ପ୍ରପର ୟୁଟିଲାଇଜ୍ କରୁଛନ୍ତି। କିନ୍ତୁ କୁଟା ଯେଉଁ ଗୁଣ୍ଡ ସବୁ ଯେଉଁ ଉଡ଼ି ବୁଲୁଛି ଏପଟ ସେପଟ ସେଇଥିରେ ଜାଗାଟା ଟିକେ ମାନେ ଅସନା ଦେଖାଯାଉଛି। ତେବେ ଯାହା ବି ହଉ କିନ୍ତୁ ବହୁତ ମାନେ ବଢ଼ିଆ ଜାଗା କହିଲେ ଆମର ପିକନିକ୍ ସ୍ପଟ ତ ଆମେ ଏଟାକୁ କହିପାରିବା, ବଟ୍ ଆମେ ଦୂରରୁ ଯଦି ଆସୁଛେ ତ ତାହେଲେ ଏଇଟା ପିକନିକ୍ ସ୍ପଟ ଏତେ ଖାସ୍ ରହିବ ନାହିଁ। ବଟ୍ ଯଦି ଏ ପାଖାପାଖି ଜାଗା ତାହେଲେ ପାଖାପାଖି ଜାଗାରେ ଯଦି ଆପଣମାନେ ରହୁଛନ୍ତି ତେବେ ପିକନିକ୍ ସ୍ପଟ ପାଇଁ ବହୁତ ଭଲ ହେବ। ଏବଂ ସେପଟେ ଆମର ଶାଳ ଜଙ୍ଗଲ ରହିଛି, ସରି ଆମର ଫିଲ୍ ଜଙ୍ଗଲ ଯେଉଁଟା କୁହାଯିବ, ପିଆଶାଳ ଯେଉଁଟା ବୋଧେ, ଏବଂ ଏପଟେ ଗୋଟେ ବଡ଼ ବରଗଛ ଅଛି, ଏବଂ ଏପଟେ ଆମ୍ବ ଗଛ କିଛି ହୋଇଛି, ଏବଂ ସେପଟେ ଗାଁ ରହିଛି, ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ମାନେ ଆମର ରାସ୍ତା କାମ ଚାଲିଛି, ଏବଂ ଯେଉଁ କପିଳେଶ୍ୱର ମନ୍ଦିର ଯେଉଁଟା ମନ୍ଦିର ଏପଟେ ତିଆରି ଚାଲିଛି, ଏବଂ ଏପଟେ ଆମର କ'ଣ କୁହାଯିବ ସେଇଟା ଶିବଲିଙ୍ଗ ବା ସ୍ତୂପ ଆମର ଏଠାରେ ରଖାହେଇଛି, ଏବଂ ଗରୁଡ଼ ମହାଶୟ ବି ରହିଛନ୍ତି, ଏବଂ ବହୁତ ବଢ଼ିଆ ଜାଗା ବାଇ ଦ ୱେ। ଏବଂ ସେ ବହିରେ ମଧ୍ୟ ଲେଖାହେଇଥିଲା ଯେ ଗୋଟେ ମନ୍ଦିର କିଛି ମାତ୍ରାରେ ଭାଙ୍ଗି ଯାଇଛି, ତ ଏଇଟା ସେ ମନ୍ଦିର ଆକ୍ଚୁଆଲି। ଆଉ ଏଇ ଜାଗାଟା ଆମର ଇତିହାସ ସହିତ ଜଡ଼ିତ ଏପରି ଭାବରେ କି ଯେତେବେଳେ କି ପ୍ରଥମ ଆମର କେନ୍ଦୁଝରରେ ଯେତେବେଳେ ରାଜ ଶାସନ ଆରମ୍ଭ ହୋଇଥିଲା ମାନେ 1400 ଖ୍ରୀଷ୍ଟାବ୍ଦ ପୂର୍ବରୁ, ମାନେ ସେଇ ଟାଇମ୍ରେ ଯେତେବେଳକୁ ଷ୍ଟାର୍ଟ ହୋଇଥିଲା ଆମର କେନ୍ଦୁଝରରେ ସେତେବେଳେ କୌଣସି ରାଜା ଶାସନ ଚାଲିନଥିଲା। ଆମର କେନ୍ଦୁଝରର ନିକଟସ୍ଥ ଜିଲ୍ଲା ଯେଉଁ ରହିଛି ମୟୂରଭଞ୍ଜ, ସେଠାରେ ସେତେବେଳକୁ ଆମର ରାଜା ଶାସନ ଚାଲିଥିଲା, ଏବଂ ଭଞ୍ଜ ରାଜାମାନେ ସେଠାରେ ଶାସନ କରୁଥିଲେ। ତ ସେଠାକାର ରାଜାଙ୍କର ଦୁଇ ପୁଅ ଥିଲେ, ସେଥିମଧ୍ୟରୁ ଜଣଙ୍କର ନାଁ ଥିଲା ଭଞ୍ଜ ଜ୍ୟୋତି ଭଞ୍ଜ। ତ ସେ ଜ୍ୟୋତି ଭଞ୍ଜ ଯିଏ ରାଜା ଥିଲେ ସିଏ ଆସିକରି ଆମର କେନ୍ଦୁଝରରେ ତାଙ୍କୁ ଅଣାଇଥିଲା, ଏବଂ କେନ୍ଦୁଝରକୁ ଅଣାକି ସିଏ ପ୍ରଥମେ ଏଇ ଗାଁରେ ମାନେ ଆମର ଯେଉଁ ନନ୍ଦପୁର ବୋଲି ଜାଗାଟା ନଥିଲା ସେତେବେଳକୁ ଜ୍ୟୋତିପୁର ହିଁ ଥିଲା। ଜ୍ୟୋତିପୁରଟା ବହୁତ ବଡ଼ ଗାଁ, ଆମେ ଆସିଲା ବେଳକୁ ଜ୍ୟୋତିପୁର ହାଇସ୍କୁଲ ପାଇଲୁ, ମାନେ ଆମର ତୁରୁମୁଙ୍ଗା ଯେତେବେଳକୁ ଦେଇକି ଆସିବେ ସେତେବେଳକୁ ତୁରୁମୁଙ୍ଗାରୁ ପଶ୍ଚିମ ଆଡ଼କୁ ଆସିବେ 12-15 କିଲୋମିଟର ହେବ, ଆମର ସଡ଼ିଙ୍ଗ ଆସିବେ, ସଡ଼ିଙ୍ଗ ଦେଇକି ଆସିଲା ପରେ ଲକ୍ଷ୍ମୀପସି ସଡ଼ିଙ୍ଗ, ତା'ପରେ ଜ୍ୟୋତିପୁର, ଏବଂ ଜ୍ୟୋତିପୁରକୁ ଆସିଲା ପରେ 10-12-15 କିଲୋମିଟର ହେଲା ପରେ ସେଠି ଆମର ହାଇସ୍କୁଲ ଦେଇକି ଆସିବେ, ଏବଂ ତା'ପରେ ଏବେ ନନ୍ଦପୁର ବି ହେଇଛି। ଏବଂ ଏଇ ଜାଗାରେ ଗୋଟେ ମାନେ ବଡ଼ ବର୍ତ୍ତୁଳାକାର ଅର୍ଦ୍ଧବର୍ତ୍ତୁଳାକାର ଛତ୍ରୀ ଉପରେ ଏଇସବୁ ସିଏ ପ୍ରଥମେ ସେ ଆମର ଜ୍ୟୋତିଭଞ୍ଜ ଯିଏ ରାଜା ଥିଲେ ସିଏ ଏଇଠାରେ ଆସିକି ମାନେ ତାଙ୍କର ଶାସନ କାର୍ଯ୍ୟ ଷ୍ଟାର୍ଟ କରିଥିଲେ, ମାନେ ଏଇଠୁ ସିଏ ଷ୍ଟାର୍ଟ କରିଥିଲେ ମାନେ ଆମର ଶାସନ ଭାର ଷ୍ଟାର୍ଟ କରିଥିଲେ ବା ଶାସନ କାର୍ଯ୍ୟ। ଏବଂ କିଛି ଦିନ ନାହିଁ, କିଛି ବର୍ଷ ଶାସନ କଲାପରେ ତା'ପରେ ସିଏ ଆମର କେନ୍ଦୁଝରଗଡ଼କୁ ବୋଧେ କେନ୍ଦୁଝରଗଡ଼ ବୋଧେ ସେଟାକୁ ସିଏ ମାନେ ଯାଇଥିଲେ। ତା'ପରେ ପରେ ମାନେ ଆମର କେନ୍ଦୁଝରଗଡ଼ରେ ହିଁ ଆମର ରାଜଉଆସ ବି ମଧ୍ୟ ତିଆରି ହେଲା, ଏହିପରି ଭାବରେ ତା'ର ମାନେ କାହାଣୀ ଜଡ଼ିତ ଅଛି। ଏବଂ ସିଏ ଯେତେବେଳେ ଏଠାରେ ଶାସନ କରୁଥିଲେ ତ ଆମର ସେତେବେଳେ ସମୟରେ କ'ଣ ମାନେ ଆମର ପଥରରେ ହିଁ ମାନେ ମନ୍ଦିର ତିଆରି ହେଉଥିଲା, ତ ଦେଖନ୍ତୁ କେମିତି ପଥରରେ ହିଁ ମନ୍ଦିର ସେ ତିଆରି ଥିଲେ ଆଜି ପର୍ଯ୍ୟନ୍ତ ରହିଛି। ଏବଂ ମାନେ ଆମର ଗେଙ୍ଗୁଟି ପଥର ଏବଂ ଆଉ ଗୋଟେ କ'ଣ ପଥର ଯାହା ଥିଲା ସେଇଟା ମନେ ପଡ଼ୁନି, ତ ସେହିସବୁ ପଥରରେ ତିଆରି କରୁଥିଲେ। ଆମର ଯେମିତି ଖିଚିଙ୍ଗ ମନ୍ଦିର ହେଇଛି, କେବେ ମୁଁ ଯଦି ସମୟ ହୁଏ ତେବେ ଆପଣଙ୍କୁ ନିହାତି ମୁଁ ଖିଚିଙ୍ଗ ମନ୍ଦିର ବୁଲେଇ ଦେବି। ଖିଚିଙ୍ଗ ମନ୍ଦିର ମଧ୍ୟ ଆମର ଏମିତି ପଥରରେ ହିଁ ବନାହେଇଛି, ବହୁତ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ମନ୍ଦିର ତାହା ମଧ୍ୟ। ତେବେ
ଓଭରଅଲି ଦେଖାଯାଏ ତ ଜାଗା ବହୁତ ଭଲ ପାଖାପାଖି ଅଞ୍ଚଳର ଯଦି ଆପଣମାନେ ଅଛନ୍ତି ତେବେ ଆପଣମାନେ ଏଠାରେ ପିକନିକ୍ କରିପାରିବେ କିଛି ପ୍ରୋବ୍ଲେମ୍ ନାହିଁ ଜାଗାର ଅଭାବ ନାହିଁ ଜାଗା ଅଛି ପାଣି ସୁବିଧା ଯଦି ଦେଖାଯାଏ ତ ତାହେଲେ ଏଠାରେ ପାଣି ସୁବିଧା ମେ ବି ବୋରିଂ ଫୋରିଂ କରାହେଇଛି ନା ନାହିଁ କେଜାଣି ମେ ବି କରାହେଇ ନାହିଁ ନଳକୂଅର ମଧ୍ୟ ବ୍ୟବସ୍ଥା ଟିକିଏ କମ୍ ଅଛି ତ ଯାହା ବି ହଉ ବାଇ ଦ ୱେ ବହୁତ ବଢ଼ିଆ ଜାଗା ଜାଗା ଏଇଥିପାଇଁ କହିଲେ ମାନେ ଆପଣମାନେ ଯଦି ସନ୍ଧ୍ୟା ଟାଇମ୍ରେ ଆସିବେ ତେବେ ସନ୍ଧ୍ୟା ଟାଇମ୍ରେ ମାଇଣ୍ଡ ଫ୍ରେଶ୍ ପାଇଁ ଆପଣମାନେ ବୁଲିପାରିବେ କିଛି ସମୟ ମାନସିକ ଶାନ୍ତି ଦେଇପାରିବେ ଆକ୍ଚୁଲି ଆଉ ଗୋଟେ ଏଇଟା ଦେଖନ୍ତୁ ବହୁତ ବଢ଼ିଆ ଜିନିଷଟି ମାନେ ରହିଛି କ'ଣ ଆକ୍ଚୁଲି ମୁଁ ବି ଜାଣିନି ବୋଧେ ଏଇଟାକୁ ବଢ଼ିଆ ଭାବେ ପଥରରେ ମାନେ ପଥରଟାକୁ କଟା ହେଇଛି ଏଇଟା ଆକ୍ଚୁଆଲି ମନ୍ଦିରରେ ଦେବା କଥା ମାନେ ଏଇଟା ଯେମିତି ମନ୍ଦିରରେ ଦିଆହେଇଛି ସେଇ ଟାଇପ୍ର ବୋଧେ ଦେବା କଥା ବଟ୍ ଏଇଟାକୁ ଦେଇନାହାନ୍ତି କେଜାଣି ଦେବା କଥା ଆଉ ଏବଂ ଏପଟେ ରୋଷେଇ ବାସେଇ ମଧ୍ୟ କରୁଥିଲେ ଚୁଲି ବନାହେଇଛି ଆଉ ଏଠାରେ ଆମର ଯେତେବେଳକୁ ଗୋଟେ ମହାସପ୍ତମୀ ଯେଉଁ ହୁଏ ମହାସପ୍ତମୀ ଟାଇମ୍ରେ ଏଠାରେ ଆକ୍ଚୁଆଲି ମାନେ ଟିକିଏ ଭିଡ଼ ରହିଥାଏ ଏବଂ ଆଗକୁ ଶିବ ଜାଗର ମଧ୍ୟ ଆସୁଛି ତ ସେ ମହାସପ୍ତମୀ ଟାଇମ୍ରେ ଗୋଟେ ମାନେ ଏଠାରେ ଗୋଟେ ପର୍ବ ଟାଇପ୍ର ହୁଏ ଯେଉଁଥିରେ କି ଆମର ଜ୍ୟୋତିପୁରର ସମସ୍ତ ଘରର ମାନେ ମୁରବୀମାନେ ଏବଂ ଛୁଆ ହଉ ମାନେ ମା ଭଉଣୀ ସମସ୍ତେ ମାନେ ନୂଆ ଲୁଗା ବସ୍ତ୍ର ପରିଧାନ କରିକି ଆମର ବିଭିନ୍ନ ପ୍ରକାର ମାନେ ଚୁଡ଼ା ଗୁଡ଼ ଏବଂ ବିଭିନ୍ନ ପ୍ରକାର ମାନେ ଖାଦ୍ୟ ବିଭିନ୍ନ ପ୍ରକାର ମାନେ ସବୁଥିରେ ମାନେ କ'ଣ କ'ଣ ଅରୁଆ ଚାଉଳ ଏବଂ ନଡ଼ିଆ କଦଳୀ ଏମିତି ବିଭିନ୍ନ ପ୍ରକାରକୁ ମିକ୍ସ କରିକି ଗୋଟେ ଖେଚୁଡ଼ି ଟାଇପ୍ର ଗୋଟେ ଭୋଗ ବନାନ୍ତି ଚୁଡ଼ା ମିଶିଥାଏ ସେଥିରେ ତ ସେ ଖେଚୁଡ଼ି ଭୋଗ ପ୍ରଥମେ ସେ ମହାସପ୍ତମୀ ଦିନ ଏଠାରେ ସମସ୍ତେ ମିଶିକି ମାନେ ଜ୍ୟୋତିପୁର ଗାଁର ଲୋକ ସବୁ ଏବଂ ନନ୍ଦପୁର ଗାଁର ଲୋକ ସବୁ ମିଶିକି ଏଠାରେ ପ୍ରଥମେ ସେ ଭୋଗକୁ ମାନେ ଭୋଗକୁ ସେବନ କରନ୍ତି ଖାଆନ୍ତି ମାନେ ମନ୍ଦିରରେ ଲଗାନ୍ତି ଏବଂ ଖାଆନ୍ତି ଖାଇସାରିଲା ପରେ ସେ ମହାସପ୍ତମୀକୁ ସେମାନେ ଧୁମ୍ଧାମ୍ରେ ପାଳନ କରିଥାନ୍ତି ତେବେ ଓଭରଅଲି ଦେଖାଯାଏ ତ ବହୁତ ଭଲ ପ୍ଲେସ୍ ବାଇ ଦ ୱେ କିନ୍ତୁ ଫିର୍ ବି କହୁଛି ଯେ ମାନେ ଟିକେ ଅଳିଆ ଆବର୍ଜନା ରହିଛି ଆକ୍ଚୁଆଲି ବାଲି ଅଣା ହେଇଥିଲା ଇଟା ଅଣା ହେଇଥିଲା ଆମର ମନ୍ଦିର କାରୁକାର୍ଯ୍ୟ ପାଇଁ କିନ୍ତୁ ତାହା ସଠିକ୍ ଭାବେ ମାନେ ୟୁଟିଲାଇଜ୍ ହେଇପାରୁନାହିଁ ସେଇଟା ବହୁତ ଦୁଃଖ ଲାଗୁଛି ଦେଖନ୍ତୁ ଆମେମାନେ ହିଁ ଆକ୍ଚୁଆଲି କଲେ ଏହାକୁ କରିପାରିବା କିନ୍ତୁ ପ୍ରଶାସନର ସହଯୋଗ ବି ରହିଛି ଏବଂ ପ୍ରଶାସନର ସହଯୋଗ ହେଲେ ହିଁ ମାନେ ଏହା ଇତିହାସ ସହିତ କେତେ ମାତ୍ରାରେ ଜଡ଼ିତ ଥିଲା ଏବଂ ଏହା ଇତିହାସର କେଉଁ କେଉଁ ସ୍ଥିତି ପରିସ୍ଥିତିରେ ଏଇସବୁ ସ୍ଥାନର ମାନେ ଉପଯୋଗ ହେଇଛି ଇତିହାସରେ ତ ସେସବୁ କିଛି ବି ମୋତେ ଜଣାଯାଇପାରିବ ତେବେ ବ୍ଲଗ୍କୁ ମୁଁ ଭାବୁଛି ସୂର୍ଯ୍ୟ ଦେବତା ତ ଏବେ ମାନେ ଅସ୍ତ ହେଲେଣି ତ ଗୋଟେ ଟାଇମ୍ ଲ୍ୟାପ୍ସ ଭିଡ଼ିଓ ଗୋଟେ ଏବେ ଭାବୁଛି ମୁଁ ବନେଇଦେବା ମାନେ ବନେଇଦେବା ତାପରେ ଭ୍ଲଗ୍କୁ କଣ୍ଟିନ୍ୟୁ କରିବା ଓଭରଅଲି ଦେଖାଯାଏ ତ ସବୁକିଛି ମାନେ ଜିନିଷକୁ ତ ମୁଁ କଭରେଜ୍ କଲି ଏବଂ ଏଠାରେ ମନ୍ଦିରମାନଙ୍କରେ ଆମର ଦେବୀମାନଙ୍କୁ ରଖାହେଇଛି ବିଭିନ୍ନ ଦେବାଦେବୀମାନଙ୍କୁ ପଞ୍ଚଦେବୀ ପଞ୍ଚାୟତନ ମନ୍ଦିର କୁହାଯାଏ ପଞ୍ଚଦେବୀ ମନ୍ଦିର ଏବଂ ଗୋଟେ ଶିବ ମନ୍ଦିର କପିଳେଶ୍ୱର ମନ୍ଦିର ତ ସେପଟେ ଜଣେ ଆମର ମାନେ ଦାଦା ବୟସର ଲୋକ ଜଣେ ଏବେ ଆସିଛନ୍ତି ତାଙ୍କୁ ମନ୍ଦିର ବିଷୟରେ ପଚାରୁଛୁ ଯେ ସିଏ କିଛି ମାନେ କ୍ଲିଅର କରିପାରୁନାହାନ୍ତି ବୋଧେ କ'ଣ ଜିନିଷ ରଖିଛନ୍ତି ବୋଧେ ସେ ଯାଇଛନ୍ତି ସେ ମନ୍ଦିର ଭିତରକୁ ପୋଷିତ କଲେ
ଟିକେ ମନ୍ଦିର ବିଷୟରେ ଟିକେ କହିଦିଅନ୍ତୁ ଆଜ୍ଞା। ଆଜ୍ଞା ମନ୍ଦିର ବିଷୟରେ ଟିକେ କହିଦିଅନ୍ତୁ। तेबे देखंतु सूर्य महाराज एवं अस्त होगाक बस आ गोटे इंटरेस्टिंग कथा मु भूली जाती एक्चुअली सार को पचारि सार कहले जे एवं से मौसा जो आसी माने भी आमको सूचाई देले माने मने पकईदे आम जोटा पढ़ीलु से विषय आउ टे मानने ज्ञात तो होगा से जिनसा तो कथाटा है या कि जदि एठारे माने साधारणतः आम ग्रामांचल गोटे रोग देखा जाए प्लीहा रोग ग्रामांचल बोली ना सहरांचल प्लीहा रोग बोल प्लीहा ना प्लीहा एमती कौन पीढ़िया पीढ़िया एमती कौन गोटे कहते जाओ से रोग गोटे देखा जाए तो से रोगर मुक्ति जदि चाहते तेज यही मंदिर मानने उपासना जी उपासक जी अच्छा शरणागत है आमे माने शुणा पाइल मानते पीढ़िया रोग भल हो बोल कि पढ़ी से सार अंकल को हाव भाव रू जहाँ मानने जना पड़ा तो से मानने एटार जो गोटे ये पांचटी आम जो मंदिर रही मानते सेपटे गोटे मंदिर ये गोटे मंदिर ये गोटे मंदिर एपटे गोटे मंदिर एक दुई तीन चार से आड़े गोटे मंदिर पाँचटा तो ये पांचटा मंदिर मध्य जो छोट जो गोटे मंदिर रही तो यही भितर दुईटा है विष्णु मंदिर वैष्णव मंदिर एवं गोटे तीन टा हूँ से देवी मंदिर से गोटे प्रिहा देवी बोली जन अच्छा जीए उपासना करे कैर जीए उपासक हम सीए तार मानने प्रिहा रोग होते सीए भल होते बढ़िया कथाटा एक्चुअली तो ये सब विभिन्न प्रकार सब लोक कथा रही केते दूर सत तो मुझे जानी किंतु विभिन्न ग्रामांचल एमती जन जन देवी रही था जहाँ शक्ति अपार शक्ति रही थाए एवं माँ को जीए जिते भक्ति जीए जिते पूजा करी थाए उपासक जीए ही थाए जिते भक्ति से शक्ति मारे था तो प्रिया देवी को मोर कटि प्रणाम जहा हम आम पाक आज आसीजु आमे तांकर मंदिर टी हुए तो जानी पार ना किंतु आमे आशा करू से भल रे आमे मने होते बहुत भल रे अछु आ तबे संध्या ही आसलानी गोटे टाइम लैप्स वीडियो बनेबी बोली भाउछि जे बनै पारनी देखिया एबे गोटे बनेबा ट्राइपॉडटा यूज करिया। हेलो फ्रेंड्स तबे संध्या हेबा को बसिरानी एवं सेपटे आमर इंट्रोड्यूसिंग ओडिसा र दिगंबर सर जे से वे ड्रोन उड़ेवा को चाहिए तो ये उड़ाऊ तो ताकू पचारि बुझा आजिकार जगह विषय केमती कौन तक लगुच आई थिंक बहुत भल लगु बोधे एवं लोक मैंने देखते केमी कार्य को संपादन कर तेरे आम सार को पचारि बुझे एक्चुअली से जगह केमती लगला आउ नेक्स्ट कौटी जीवार अच्छे तो जगह एक्चुअली बहुत सुंदर लगला केन्दुझर एत पुरातन जगह आउ माने मंदिर गुड़ा जमती गोटे बहु पुरातन मुझे या पूर्व एमती भिड देखी थी बलांगीर राणीपुर झरियाल तो नहीं एक्चुअली राणीपुर झरियाल भी मु जाई थी झरियाल रे एई टाइप रो ही मंदिर मंदिर छ आ सेई टाइप रो पूरा मंदिर रो छ किंतु टिके दुख लागला इथ पई जेहेतु हम केन्द्र राजा माने प्रथम राजा रो टाइम रो जिंस ए सब ए जागा तो सेई अनुसार माने से किछि सुरक्षा नाही किछि भी नाही एडी सब पुष्करणी रो छ एटा बहुत मोइडा करी पड़ी छ लोक माने पूरा माने
କିଛି ବି ନାହିଁ କହିବା ପାଇଁ ଗଲେ ଆଉ ଯଦି ପ୍ରଶାସନ ତରଫରୁ କିଛି ବି ହେଇପାରନ୍ତା ଡେଭଲପମେଣ୍ଟ ଯେହେତୁ କେନ୍ଦୁଝରର ଏଇଟା ଗୋଟେ ବହୁତ ଫେମସ କହିବା ପାଇଁ ଗଲେ ଫେମସ ତ ହେଇନି ପ୍ରକୃତିର ଏମିତି ବହୁତ ସବୁ ଜିନିଷ ମାନେ ବହୁତ ସବୁ ଜାଗା ରହିଛି ଯାହାକି ମାନେ ଲୋକଲୋଚନକୁ ଆସିପାରୁ ନାହିଁ ତେଣୁ ପ୍ରଶାସନକୁ ଅନୁରୋଧ କି ସେମାନେ ଯଦି କିଛି ସହଯୋଗ ହୁଅନ୍ତା କିଛି ଗୋଟେ ଏଠି ହୁଅନ୍ତା ମନ୍ଦିର ଗୋଟେ ବି କରୁଛନ୍ତି ଯୋଉଟା କି ଅଧାରେ ହିଁ ରହିଛି ତେଣୁ ସେସବୁ ଜିନିଷକୁ ଯଦି ସେ ପ୍ରଶାସନ ନଜର କରିକି ଯଦି ସହଯୋଗ କରିକି ଏସବୁ ଜାଗାର ମାନେ ଇତିହାସକୁ ଯଦି ସେ ଲୋକଲୋଚନକୁ ଆଣିପାରିବେ ତେବେ ତାହା ଆହୁରି ଇଣ୍ଟରେଷ୍ଟିଂ ହେବ। ତେବେ ଆମେ ବ୍ଲଗ୍କୁ ଏଇଠି ଶେଷ କରିବା। ମୁଁ ବିଦାୟ ନେଇ ରହୁଛି ଆପଣଙ୍କ ଠାରୁ। ତେବେ ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଇ ରହୁଛି ରଶ୍ମିରଞ୍ଜନ। ଜୟ ଜଗନ୍ନାଥ। ଡ୍ରୋନ୍ ଆମର ଷ୍ଟାର୍ଟ ହୋଇଯାଇଛି ବର୍ତ୍ତମାନ। ଡ୍ରୋନ୍ ଭିୟୁ ସାର୍ଙ୍କ ଚ୍ୟାନେଲ ଏବଂ ଆଉ ଗୋଟେ କଥା ହେଲା, ଆଉ ଡ୍ରୋନ୍ ଭିୟୁ ଏବଂ ଗୋପ୍ରୋ ଫୁଟେଜ୍ ଏସବୁ ବିଭିନ୍ନ ଏବଂ ଆମର ଇଣ୍ଡିଆର ସରି ଇଣ୍ଡିଆ କହୁଛି ହଁ ଇଣ୍ଡିଆ ହେଇଯାଇପାରେ ଆଗକୁ କିଛି ଦିନ ପରେ ଇଣ୍ଡିଆ ହେଇଯାଇପାରେ। ଏବେ ଓଡ଼ିଶା ଚାଲିଛି ତ ଓଡ଼ିଶାର ବିଭିନ୍ନ ପ୍ରାକୃତିକ ଜାଗାମାନଙ୍କର ଦୃଶ୍ୟ ମନୋରମ ଦୃଶ୍ୟକୁ ସାର୍ କୋଏଦ କରନ୍ତି ଡ୍ରୋନ୍ ମାଧ୍ୟମରେ ଏବଂ ତାଙ୍କର ଚ୍ୟାନେଲରେ ସେ ଅପଲୋଡ଼ କରନ୍ତି। ତ ତେବେ ତାଙ୍କ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ଅପଲୋଡ଼ କରନ୍ତି। ଚ୍ୟାନେଲ ନାଁ ହେଲା ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା। ତେବେ ବ୍ଲଗ୍ରୁ ବିଦାୟ ନେବା। ଜୟ ଜଗନ୍ନାଥ। ବାଏ।